ଆଞ୍ଚଳିକ କଳହର କରୁଣ ପରିଣତି। ଜନ୍ମ କଲା ବାପ ଓ ପୁଅ ମିଶି ସାନ ପୁଅଙ୍କୁ ହତ୍ୟା କରି ଜଙ୍ଗଲରେ ପୋତିଦେଲେ। ଜଙ୍ଗଲରୁ କ୍ଷେତାକ୍ତ ଗଳିତ ସବ ଉଦ୍ଧାର। କନ୍ଧମାଳ ବାଲିଗୁଡ଼ା ଥାନା ପାଙ୍ଗୁରୁମାଲି ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହ କରୁଣ ପରିଣତି ଦେଖିବାକୁ ମିଳିଛି। ନିଜ ଜନ୍ମ କଲା ପୁଅକୁ ହତ୍ୟା କରି ବାପ ଓ ନିଜ ଦୁଇ ଭାଇ ହତ୍ୟା ପରେ ଗାଁ ନିକଟସ୍ଥ ଭୁସୁକୁଟି ଜଙ୍ଗଲରେ ପୋତି ଦେଇଥିଲେ ବାପ ଓ ଭାଇ। ମୃତକ ହେଲେ ଚୈତନ୍ୟ ପୂଜାରୀ। ଗତ 14 ତାରିଖ ବିଳମ୍ବିତ ରାତିରେ ନିଜ ଘରେ ହତ୍ୟା କରି ଜଙ୍ଗଲରେ ଗଛରେ ଟାଙ୍ଗି ଦେଇଥିଲେ। ପରେ ଘଟଣା ପ୍ରଘଟ ହେବା ଭୟରେ ଦୋଷ ଲୁଚାଇବାକୁ ମାଟି ତଳେ ପୋତି ଦେଇଥିବା ଅଭିଯୋଗ ହେଉଛି। ଘଟଣା ଲୋକଲୋଚନକୁ ଆସିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ବାଲିଗୁଡ଼ା ପୋଲିସ ମାଜିଷ୍ଟ୍ରେଟ ଶଶାଙ୍କ ଶେଖର ପାତ୍ରଙ୍କ ଉପସ୍ଥିତରେ ମୃତଦେହ ପୋତିଥିବା ଜାଗାକୁ ଦେଖାଇଲା ହତ୍ୟାକାରୀ ବାପା। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ମେଡିକାଲକୁ ପଠାଇଛି। ଅଭିଯୁକ୍ତ ବାପା ଭୁସ୍କର ପୂଜାରୀ, ବଡ଼ ଭାଇ ପ୍ରଫୁଲ୍ଲ ପୂଜାରୀ ଓ ଜମ୍ବେ ପୂଜାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।